ଭାରତ ସହ ମିଳିତ ପରେଡ୍ରେ ନିଜର ଶକ୍ତି ଦେଖାଇଲା ରୁଷ। ନାଜି ଜର୍ମାନୀ ଉପରେ ବିଜୟର 75 ବର୍ଷ ପୂର୍ତ୍ତି ଅବସରରେ ରୁଷ ଏହାର ବିଜୟ ଦିବସ ପରେଡ୍ ଆୟୋଜିତ କରିଛି। ଏଥିରେ ନିଜର ଶକ୍ତିଶାଳୀ ସାମରିକ ବଳକୁ ବିଶ୍ୱ ଆଗରେ ଦେଖାଇଛି ରୁଷ। ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତି ଏବଂ 1945 ସହଯୋଗୀ ବାହିନୀର ବିଜୟକୁ ମନେ ରଖିବା ପାଇଁ ରୁଷ ଏହି ଦିବସ ପାଳନ କରୁଛି। ପରେଡ୍ରେ ରୁଷ ଏହାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରିଛି। ଏଥିସହ ଏହାର ହାଇଟେକ୍ ଫାଇଟର ଜେଟ୍କୁ ମସ୍କୋ ସହରର ଐତିହାସିକ ରେଡ୍ ସ୍କୋୟାର ଉପରେ ଉଡ଼ାଇଥିଲା। ଅନ୍ୟପଟେ ଚଳିତ ବର୍ଷ ଭାରତରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରୁଷର ବିଜୟ ଦିବସ ପରେଡ୍ରେ ସାମିଲ ହୋଇଛନ୍ତି। ଏଥିସହ ଭାରତୀୟ ସେନାର ଏକ 75 ଜଣିଆ ମିଳିତ କଣ୍ଟିଜେଣ୍ଟ ମଧ୍ୟ ଏହି ପରେଡ୍ରେ ଅଂଶଗ୍ରହଣ କରିଛନ୍ତି। ଭାରତୀୟ କଣ୍ଟିଜେଣ୍ଟ ସହିତ ଚୀନ ସମେତ ଅନ୍ୟ 12 ଦେଶରୁ କଣ୍ଟିଜେଣ୍ଟ ମଧ୍ୟ ଏହି ମିଳିତ ପରେଡ୍ରେ ସାମିଲ ହୋଇଛନ୍ତି। ଭାରତୀୟ ସେନା କଣ୍ଟିଜେଣ୍ଟରେ ସ୍ଥଳସେନା, ବାୟୁସେନା ଓ ନୌସେନାର ଯବାନମାନେ ରୁଷ ସେନା ସହ ମିଳିତ ପରେଡ୍ କରିଛନ୍ତି। ସେପଟେ ନିଜ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରୁଷର ବରିଷ୍ଠ ରାଜନେତାଙ୍କୁ ଭେଟି ଲଦାଖ ସୀମାରେ ବର୍ତ୍ତମାନର ପରିସ୍ଥିତି ନେଇ ଆଲୋଚନା କରିଛନ୍ତି। ଏହି ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରୁଷଠାରୁ ସୁଖୋଇ, ମିଗ୍ ଏବଂ ଭାରତୀୟ ନୌସେନା ପାଇଁ ଉପକରଣ ଏବଂ ଅତିରିକ୍ତ ଜରୁରୀ ସେନା ସାମଗ୍ରୀ ଯୋଗାଇବା ନେଇ ଆଲୋଚନା କରିବେ। ପୂର୍ବରୁ ଏହି ଉପକରଣ ଜାହାଜରେ ସମୁଦ୍ର ମାର୍ଗ ଦେଇ ଭାରତକୁ ଯୋଗାଇ ଦିଆଯାଉଥିଲା, କିନ୍ତୁ COVID-19 ପରିସ୍ଥିତି ଯୋଗୁଁ ଏସବୁ ଏବେ ସେଠାରେ ଅଟକି ରହିଛି, ଯାହାକୁ ବିମାନ ଯୋଗେ ଭାରତ ଆଣିବା ପାଇଁ ପଦକ୍ଷେପ ନିଆଯିବ। ଏଥିସହ ରୁଷଠାରୁ S-400 ଏୟାର ଡିଫେନ୍ସ ସିଷ୍ଟମର ଚୁକ୍ତିକୁ ତ୍ୱରାନ୍ୱିତ କରିବାକୁ ମଧ୍ୟ କହିବେ, ଯାହା ଆସନ୍ତା ବର୍ଷ ଶେଷ ସୁଦ୍ଧା ଭାରତକୁ ଆସିବାର ଅଛି। ବ୍ୟୁରୋ ରିପୋର୍ଟ, ଦି ଅର୍ଗସ୍ .ଇନ୍।